ଆମେ ଅଛୁ ବରି ବ୍ଲକ ଅନ୍ତର୍ଗତ ଅମଟପୁର ପଞ୍ଚାୟତର ପାଲଟପୁର ଗାଁରେ, ଯେଉଁଠି ଗାଁର ପାଲଟପୁର ଗାଁର ଲୋକମାନେ ପାଣି ପାଇଁ ଘର ପାଖରୁ ଗୋଟେ କିଲୋମିଟର ଦୂରରେ ଥିବା ବିରୂପା ନଦୀ କୂଳକୁ ଆସନ୍ତି। ଆଜି ଆମେ ଆସିଛୁ ବିରୂପା ନଦୀ କୂଳକୁ ଏବଂ ଏଠି ଅଛନ୍ତି ମାଆ ମାନେ ଅଛନ୍ତି, ଯେଉଁମାନେ ପାଣି କାଖେଇକି ଗୋଟେ କିଲୋମିଟର ଦୂରକୁ ଗଲେ ସେଠି ପାଣି ପାଆନ୍ତି। ଆସନ୍ତୁ ପଚାରି ବୁଝିବା ଆକ୍ଚୁଆଲି କେତେ ଦିନ ଧରିକି ଆପଣ ଏ ପାଣି ସମସ୍ୟାରେ ଭୋଗୁଛନ୍ତି ଏବଂ ଏମିତି କେତେ ପାଣି ନିଅନ୍ତି, କ'ଣ କେତେ ଥର ଦିନରେ ଆସନ୍ତି ଟିକେ କହିବେ ମା, ଆପଣଙ୍କର କେତେ ଦିନ ଦିନରେ କେତେ ଥର ଆସନ୍ତି ଏଠିକି ପାଣି ନେବା ପାଇଁ? ଆମେ ଦିନରେ ପ୍ରାୟ ସାତ ଆଠ ଥର, ଆମର ସାତ ଆଠ ଗରା, ଆମର ବଡ଼ ଫ୍ୟାମିଲି, ସାତ ଆଠ ଗରା ପାଣି ଆମର ଦରକାର ହେଉଛି। ଯେତେବେଳେ ବି ଯିଏ ଗାଧୋଇବାକୁ ଆସନ୍ତି ଆମର ପିଲା ପରିବାର ପର୍ଯ୍ୟନ୍ତ ସମସ୍ତେ ଟୋପେ ଟୋପେ ନେଉଛୁ। ଅତି ଦୁଃଖର ବିଷୟ ଇଏ, ଏବେ ବି ଦେଶ କେତେ ଆଗେଇବା ପରିବର୍ତ୍ତେ ବି ଆମେ ପାଣି ଟୋପେ ପାଉନୁ। ପାଣିର ଜଳ ହିଁ ଜୀବନ, ଜଳ ଆମ ପାଇଁ ଏମିତି ଅସୁବିଧାର କାରଣ ହେଉଛି ଯେ ଆମର ଏଇ ଯେଉଁ ନଈରୁ ପାଣି ପିଇ ନଈରେ ମଢ଼ ଯାଉଥିବ, ଏମିତି ଆଡ଼େଇ ଦେଉଥିବୁ ସେ ପାଣିକି, ଏମିତି ଗରାରେ ନେଉଥିବୁ। ନଈ ମଧ୍ୟ ଶୁଖିଯାଉଛି ଖରା ମାସରେ ଦାଟିଆ ଖଂସାରେ, ଏମିତି ସେ ବାଲିକି ଆଡ଼େଇ ଦେଇ ଟୋପେଇ ଟୋପେଇ ଛାଙ୍କିକି ନେଇକି ଏମିତି ବି ପାଣି ପିଉଛୁ ଆମେ। ଏଠି ଆଉ ମୁଁ ଆଉ ଅଧିକା କିଛି କହିପାରୁନି। ଦେଖୁଥିଲେ ଯେମିତିକି ଏଠି ଡେଡ଼ବଡ଼ି ଭାସିକି ଯାଉଥିଲେ ମଧ୍ୟ ତାକୁ ଆଡ଼େଇକି ସେମାନେ ପାଣି ପିଅନ୍ତି। ଖରାଦିନେ ଅଧିକା ଖରା ହେଲେ ନଈରୁ ପାଣି ଶୁଖିଗଲେ ବାଲିରେ ଗାତ ଖୋଳିକି ପାଣି ଯାହା ଆସେ ତାକୁ ଗ୍ରହଣ କରନ୍ତି। ମା ଦେଖିବେ ଆପଣ କେତେ ବର୍ଷ ଧରିକି ଏଇଭଳିଆ ପାଣିରେ କଷ୍ଟ ପାଉଛନ୍ତି, ଜଳ କଷ୍ଟ ପାଉଛନ୍ତି? 35 ବର୍ଷ ହେଲା ତ ବାହା ହେଇକି ଆସିଲି, ପାଣି ପାଇଁ ଅସୁବିଧା। ଆଉ ବର୍ଷା ହେଲେ, ଅଷାଢ଼ ମାସ ହେଲେ ମୋତେ ନଈ କୂଳକୁ ଆସି ହଉନି, ଗୋଡ଼ ବି ଭାଙ୍ଗି ଯାଇଛି, ପାଣି ନେଇକି ସବୁବେଳେ ଅସୁବିଧା। ସୁବିଧା ଟିକେ କଲେ ଆମେ ଟିକେ ପାଣି ପାଇବୁ ଭଲ। ଦେଖୁଥିଲେ ବିଭିନ୍ନ ସମୟରେ ବର୍ଷକ 12 ମାସ ଯାଏଁ ଏଇ ନଈ ଉପରେ ନିର୍ଭର କରନ୍ତି ଏବଂ ଏଇ ନଈ ଘର ପାଖରୁ କେତେ ଦୂରରୁ ଆପଣ ଆସୁଛନ୍ତି ପାଣି ନେଇକି ଯାଉଛନ୍ତି? ଦେଖନ୍ତୁ ଯେମିତିକି ଖରା ହଉ, ବର୍ଷା ହଉ, ଶୀତ ହଉ, କାକର ହଉ, ପାଣି ଯେମିତି ଠାକୁରଙ୍କୁ ପୂଜା କରାଯାଏ ଠିକ ସେମିତି ପାଣି ବିରୂପା ନଦୀରୁ ଗଲେ, ବିରୂପା ନଦୀରୁ ଗାଁ ହଉଛି ଗୋଟେ କିଲୋମିଟର ପାଣି ଗଲେ ଲୋକମାନେ ପାଣି ପିଅନ୍ତି। ଆସନ୍ତୁ ଆଉ ଜଣେ ବୟସ୍କ ଲୋକ ଅଛନ୍ତି, ମା ଅଛନ୍ତି, ସେ କହିବେ ମା ଏଠି କେତେ ବର୍ଷ ଧରିକି ଆପଣ ଏମିତି ଦେଖୁଛନ୍ତି ଅସୁବିଧା, କେତେ ବର୍ଷ ହେଲାଣି ଏଠି ଅସୁବିଧା ଅଛି? 30 ବର୍ଷ ହେଲାଣି ଏଇଭଳିଆ ଦୁଃଖ ଅଛି। ଗାଁରେ ଯୋଉ ଟ୍ୟୁବୱେଲ ଅଛି, କୂଅ ଅଛି, ସେ ପାଣି କଣ ପିଇ ହୁଏନି? ଦେଖୁଥିଲେ ଯେମିତିକି ବର୍ଷା ହଉ, ଖରା ହଉ ବା କାକର ହଉ, ଏଠି ସବୁବେଳେ ଏଇ ପାଣି ଲୋକ ବ୍ୟବହାର କରନ୍ତି। ଆଉ ଜଣେ ମା ଅଛନ୍ତି, ଆଜ୍ଞା କହିବେ ଯୋଉ କୂଅ ଟ୍ୟୁବୱେଲ ଆପଣଙ୍କର ଅଛି ଗାଁରେ, ସେ ଟ୍ୟୁବୱେଲ କୂଅ କଣ କାମ କରେନି? ସବୁ ଆଇରନ୍ ପାଣି, ସେ ପାଣିରେ ବି ଆମେ କିଛି କାରବାର କରିପାରୁ। ହଳଦିଆ ହେଇଯିବ, ବାନ୍ତି କଷା ସବୁ ହଳଦିଆ, ଖାଇଲେ ବି ସେ ପାଣିରେ ଗୋଟେ ସେ ପାଣି ଭଲ ପଡ଼ୁଛି। ଆମର ନଈ ପାଣି ନେଇକି ଖାସ ଖାଉଛୁ। ସରକାର ମୌଳିକ ସୁବିଧାକୁ ସବୁବେଳେ ଗୁରୁତ୍ୱ ଦେଉଥିଲା ବେଳେ ଏ ଗାଁରେ ପାଣି ପାଇଁ ଲୋକ ଦିନରେ 8 ଥର 10 ଥର ବିରୂପା ନଦୀ ଉପରେ ନିର୍ଭର କରନ୍ତି। ଇଏ ହେଉଛି ବରି ବ୍ଲକର ଅମଟପୁର ଗାଁର, ଅମଟପୁର ପଞ୍ଚାୟତର ପାଲଟପୁର ଗାଁର ଦୃଶ୍ୟ। ବରିରୁ ସତ୍ୟରଞ୍ଜନ କରଙ୍କ ରିପୋର୍ଟ, ଅର୍ଗସ୍ ଟିଭି।